ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବିରେ ଜଗତସିଂହପୁରର ସତ୍ୟବ୍ରତ ଦାସ ସମଗ୍ର ରାଜ୍ୟର 314 ବ୍ଲକକୁ ଜୁଲାଇ 10 ତାରିଖରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ଇତିମଧ୍ୟରେ ତାଙ୍କର ଯାତ୍ରା 128 ଦିନରେ ପହଞ୍ଚିଥିବା ବେଳେ ପାଖାପାଖି 2500 କିଲୋମିଟର ଚାଲି ଚାଲି 91 ବ୍ଲକର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିସାରିଲେଣି। ଗତ ଗୁରୁବାର 99ତମ ବ୍ଲକ ଭାବେ ସବଡେଗାଠାରେ ପହଞ୍ଚିଥିଲେ। ସେଠାରେ ଉଭୟ ନେତାଜୀ ଓ ଜଗନ୍ନାଥ କ୍ଲବର ସଦସ୍ୟମାନେ ଏବଂ କରମଡିହି ଓ ସବଡେଗା ପଞ୍ଚାୟତର ସଦସ୍ୟ ଓ ଗ୍ରାମବାସୀମାନେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ସେ ବାଲିଶଙ୍କରା ଯାଇ ଆଜି ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି ଏବଂ ବିଡିଓ ଶ୍ରୀମତୀ ଅନାମିକା ସିଂଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ଗୋଟେ ପଦଯାତ୍ରା ବାହାରିଛି, ମୁଖ୍ୟତଃ 3ଟି ବିଷୟକୁ ନେଇ ପଦଯାତ୍ରା ବାହାରିଛି। ପ୍ରଥମତଃ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା, ମହାନଦୀ ଜଳ ସମସ୍ୟା ସମାଧାନ ଏବଂ ପୋଲାଭରମକୁ ବନ୍ଦ କରାଯିବା ଦାବିକୁ ନେଇ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା ବାହାରିଛି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡିଓଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛି। ଆମେ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବର୍ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ହେଇ ଏବେ ସୁନ୍ଦରଗଡ଼ରେ ପହଞ୍ଚି ଏବଂ ଆଜି ସୁଦ୍ଧା 128 ଦିନରେ ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚି ପାରିଛି। 91ଟି ବ୍ଲକ ଏବଂ ଲକ୍ଷ୍ୟ ରଖିଛି 314 ବ୍ଲକ ଯିବି। 91ଟି ବ୍ଲକ ଭିତରେ ବର୍ତ୍ତମାନ ସୁଦ୍ଧା 2500 କିଲୋମିଟର ପଦଯାତ୍ରା କରିସାରିଲେଣି। ଶେଷ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ, ମହାନଦୀ ଜଳ ସମସ୍ୟା ସମାଧାନ ଏବଂ ପୋଲାଭରମକୁ ବନ୍ଦ କରାଯିବ, ଏହି 3ଟି ଦାବି। ମୁଖ୍ୟତଃ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ, ପୋଲାଭରମ ପ୍ରକଳ୍ପ ଯଥାଶୀଘ୍ର ବନ୍ଦ କରିବା ଅଥବା ପ୍ରଭାବିତ 21ଟି ଗାଁକୁ ପ୍ରଥମେ ଥଇଥାନ କରିବା ଏବଂ ମହାନଦୀ ଜଳ ସମସ୍ୟା ଆଦି ତାଙ୍କର ଦାବି ରହିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ମହକ ଟିଭି। ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ, ସବସ୍କ୍ରାଇବ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ, ୟୁଟ୍ୟୁବ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mohaktv.in। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।